ବନ୍ଧୁଗଣ, ଆମରି ପ୍ରକୃତି ଆମକୁ ଅନେକ ଛୋଟ ଛୋଟ କଥାରେ ଭବିଷ୍ୟର ସଂକେତ ଦେଇଥାଏ ଓ ଭବିଷ୍ୟରେ ଘଟିବାକୁ ଯାଉଥିବା ଭଲ ଏବଂ ଖରାପ ଘଟଣା ଗୁଡ଼ିକର ସୂଚନା ଦେଇଥାଏ। ଯଦି ଆମେ ସେହି ସଂକେତ ଗୁଡ଼ିକୁ ବୁଝିଯିବା, ତେବେ ଏହା ଆମ ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। କିନ୍ତୁ କେବେ କେବେ ଆମେ ଏହି ସଂକେତ ଗୁଡ଼ିକୁ ବୁଝିପାରି ନଥାଉ କିମ୍ବା ଅଣଦେଖା କରିଦେଇଥାଉ। ବୃକ୍ଷଲତା, ପଶୁପକ୍ଷୀ ଏବଂ ଅନ୍ୟ କେତେକ ସଜୀବ ଓ ନିର୍ଜୀବ ବସ୍ତୁ ଦ୍ୱାରା ଆମକୁ ଭବିଷ୍ୟର ସୂଚନା ମିଳିଥାଏ। କାହିଁକି ନା ମାନି ନିଆଯାଇଥାଏ କି ପଶୁପକ୍ଷୀ ଏମିତି ସୂକ୍ଷ୍ମ ଉର୍ଜା ଗୁଡ଼ିକୁ ଅନୁଭବ କରିପାରିଥାନ୍ତି, ଯାହାକୁ ମଣିଷ କେବେ ବି ବୁଝିପାରି ନଥାଏ। ଯେମିତିକି ଚେମେଣି ପକ୍ଷୀ ଏମିତି ଶବ୍ଦ ଶୁଣିପାରେ କି ଯାହାକୁ ମଣିଷ କେବେ ବି ଶୁଣିପାରେ ନାହିଁ। ଯେମିତି କିଛି ପକ୍ଷୀ, ଯେଉଁମାନେ କି କେତେ କେତେ ଦୂରରୁ ଉପରୁ ତଳକୁ ଦେଖିପାରିଥାନ୍ତି, ଯାହାକୁ ଆମେ କେବେ ବି ଦେଖିପାରିନଥାଉ। ଏମିତି ହିଁ କାଉ ବିଷୟରେ ଏହା କୁହାଯାଏ କି କାଉ ଆସୁଥିବା ଦୁର୍ଘଟଣାକୁ ପ୍ରଥମେ ହିଁ ଅନୁଭବ କରିଦେଇଥାଏ। ଏହି ପ୍ରକାରରେ କେତେକ ପଶୁପକ୍ଷୀଙ୍କ ଠାରେ ଅଦ୍ଭୁତ ଶକ୍ତି ହୋଇଥାଏ। ଆଜି ଆମେ ଦେଖିବା କିଛି ବିଶେଷ ପକ୍ଷୀଙ୍କ ଦ୍ୱାରା ଆମକୁ କେଉଁ କେଉଁ ସଂକେତ ମିଳିଥାଏ ଏବଂ ଏହି ସଂକେତ ଗୁଡ଼ିକର କ'ଣ ଅର୍ଥ ହୋଇଥାଏ ଓ ଏହା ସହ ସହ ଆମେ ଏପରି ଖାସ୍ ଛୋଟ ପକ୍ଷୀ ବିଷୟରେ ଗୋଟେ କଥା ହେବା, ଯିଏ ବହୁତ ଛୋଟ ଅଟେ କିନ୍ତୁ ସଭିଙ୍କର ପ୍ରିୟ ହୋଇଥାଏ। ସେହି ଛୋଟ ପକ୍ଷୀ ହେଉଛି ବଣି। ଦିନମାନ ଦେଖାଯାଉଥିବା ଏହି ଛୋଟ ପକ୍ଷୀଟିଏ ନିଜ କଣ୍ଠରେ ସମସ୍ତଙ୍କର ମନ ମୋହି ନେଇଥାଏ। ବଣିର ବୋବାଇବା କୌଣସି ମଧୁର ସଙ୍ଗୀତ ପରି ହୋଇଥାଏ, ଯାହାକୁ ଶୁଣିକି ମନ ପ୍ରସନ୍ନ ହୋଇଯାଇଥାଏ। କିନ୍ତୁ ସହରୀକରଣ ଏବଂ ଅଧିକ ଜନସାଧାରଣ ଯୋଗୁଁ ଏହି ପକ୍ଷୀ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛି। ଏହି ଛୋଟ ପକ୍ଷୀ ଆମକୁ ବହୁତ ବଡ଼ କାମର ସଂକେତ ଦେଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା ପଶୁ ପକ୍ଷୀଙ୍କ ଦ୍ୱାରା ମିଳୁଥିବା ପ୍ରତ୍ୟେକ ସଂକେତ ବିଷୟରେ। ତାହା ପୂର୍ବରୁ ଯଦି ବନ୍ଧୁଗଣ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ପ୍ରଥମ ପକ୍ଷୀ ହେଲା କାଉ। ସାମାନ୍ୟତମ ଏହି କାଉ, ଯିଏକି କାହାର ବି ପ୍ରିୟ ହୋଇନଥାଏ। କାଉର କର୍କଶ ସ୍ୱରରେ କାହାକୁ ମଧ୍ୟ ବି ଭଲ ଲାଗିନଥାଏ। କିନ୍ତୁ କାଉ ବି ଭବିଷ୍ୟର ଘଟଣା କହିଥାଏ ଏବଂ ଶୁଭ ଓ ଅଶୁଭ ଘଟଣାର ସଂକେତ ଦେଇଥାଏ। ଯଦି ବହୁତ ସାରା କାଉ କୌଣସି ଏକ ଜାଗାରେ ଏକାଠି ହୋଇ କୌଣସି ସ୍ଥାନରେ ଜୋର ଜୋରରେ ବୋବାଉଥାନ୍ତି, ତେବେ ଏହା ବହୁତ ବଡ଼ ଅଶୁଭ ସଂକେତ ହୋଇଥାଏ। ସେହି ସ୍ଥାନରେ କୌଣସି ବଡ଼ ବିପଦ ଘଟିବାକୁ ଯାଉଥାଏ। ଏହା ହେଉଛି ବଡ଼ ବିପଦର ସଂକେତ ହୋଇଥାଏ। ଏହା ଛଡ଼ା ଯଦି କାଉ ନିଜ ପାଟିରେ କୌଣସି ମାଂସ ନେଇ ଯାଉଥିବାର ଦେଖାଯାଏ କିମ୍ବା ପାଣି କୌଣସି ପାତ୍ରରେ ପାଣି ଭରା ହୋଇଥିବ ଏବଂ ଯଦି କାଉ ସେଠି ବସିବାର ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ ଏବଂ କିଛି ଭଲ ଘଟଣାର ମଧ୍ୟ ସଂକେତ ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟ ପକ୍ଷୀଟି ହେଉଛି ପେଚା। ପେଚା ମହାଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ କେବଳ ଭାରତର ହିଁ ନୁହେଁ, ଅନ୍ୟ ଦେଶମାନଙ୍କରେ ବି ମଧ୍ୟ ପେଚା ସହ ଯୋଡ଼ି ହୋଇଥିବା ବହୁତ ଭଲ ଏବଂ ଖରାପ କଥା ଥାଏ। ପେଚାର ବହୁତ ଭଲ ଗୁଣ ଅଛି ବି, ଖରାପ ଗୁଣ ବି ଅଛି। ଯଦି ପେଚା ଘର ଉପରେ ଆସି ବସି ପଡ଼େ, ତେବେ ଏହାକୁ ବହୁତ ଅଶୁଭ ବୋଲି ମାନି ନିଆଯାଇଥାଏ ଓ ଏହା ମଧ୍ୟ ଏହି କଥାର ସଂକେତ ଦେଇଥାଏ କି ବହୁତ ଜଲ୍ଦି ହିଁ ସେହି ଘର ଉପରେ କିଛି ବହୁତ ବଡ଼ ବିପଦ ଆସିବାର ଅଛି। ଓ ଯଦି ରାତ୍ରି ସମୟରେ ପେଚାର ଆପଣମାନେ ଯଦି କାନ୍ଦିବାର ସ୍ୱର କେବେ ଶୁଣନ୍ତି, ଯଦି ଆପଣଙ୍କୁ ରାତିରେ ପେଚା କାନ୍ଦିବାର, କାନ୍ଦିକି ବୋବାଇବାର ଶୁଭାଯାଏ, ତେବେ ଏହା ମଧ୍ୟ ବହୁତ ହିଁ ବହୁତ ଅଶୁଭ ଘଟଣାର ସୂଚନା ମିଳିଥାଏ ଏବଂ ଏହା ମଧ୍ୟ ମୃତ୍ୟୁର ସଂକେତ ବୋଲି ମାନି ନିଆଯାଇଥାଏ। କିନ୍ତୁ ବନ୍ଧୁଗଣ, ଧଳା ରଙ୍ଗର ପେଚା ଯଦି ଆପଣ ଦେଖିବେ କି ଏହି ଧଳା ରଙ୍ଗର ପେଚା ଆପଣଙ୍କ ଘର ଆଗରେ ଉଡ଼ିକି ଆସି ବସିଛି, ଆପଣଙ୍କ ଘରର କୌଣସି ଆଖପାଖରେ ବି ଯଦି ବସିବ କି ଘର ଉପରେ ଆସି ବସିବ, ଯେଉଁଠି ବି ବସେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ମାନି ନେବେ କି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆସିବାର ଅଛି ବା ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ଶୁଭ ଘଟଣା ହେବାକୁ ଯାଉଅଛି। କାହିଁକି ନା ଏହା ମଧ୍ୟ ଧନ ସମ୍ପତ୍ତି ମିଳିବାର ସଂକେତ ଅଟେ। ତୃତୀୟ ପକ୍ଷୀଟି ହେଉଛି ମୟୂର ପକ୍ଷୀ। ମୟୂରକୁ ବହୁତ ଶୁଭ ଏବଂ ପବିତ୍ର ପକ୍ଷୀ ଭାବରେ ମନାଯାଇଥାଏ। ଏହା ମା ସରସ୍ୱତୀଙ୍କର ବାହନ ଅଟେ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ହଠାତ୍ ଯଦି ମୟୂରର ଦର୍ଶନ ହୋଇଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏବଂ ନିଶ୍ଚିନ୍ତ ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳିଥାଏ। ଏହା ସହ ସହ ବନ୍ଧୁଗଣ, ରାସ୍ତାରେ ଯଦି ଆପଣ ଚାଲୁଥିବା ସମୟରେ ମୟୂର ପର ବା ମୟୂର ପଙ୍ଖ ଯଦି ଆପଣଙ୍କୁ ମିଳିଥାଏ, ତ ଏହା ବି ଶୁଭ ସଂକେତ ହୋଇଥାଏ। ଆପଣ ସେହି ମୟୂର ପରକୁ ଆଣି ନିଜ ଘରର ପୂର୍ବ ଦିଗରେ କୌଣସି ଜାଗାରେ ରଖିଦିଅନ୍ତୁ ବା ଲଗେଇକି ରଖନ୍ତୁ। ଅବଶ୍ୟ ଏହା ଲଗାନ୍ତୁ, ଏଥିରୁ ଆପଣଙ୍କ ଘରେ ଧନ ସମ୍ପତ୍ତି ବଢ଼ିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା ବଣି ପକ୍ଷୀ ବିଷୟରେ। ବଣି ପକ୍ଷୀ ପାଖରୁ ଆମକୁ କ'ଣ ସଂକେତ ମିଳିଥାଏ? ପ୍ରଥମ କଥା, ଯେଉଁ ଘରେ ବଣି ନିଜର ବସା ବାନ୍ଧିଥାଏ, ସେହି ଘରେ ସବୁବେଳେ ଆନନ୍ଦ ଏବଂ ଖୁସି ରହିଥାଏ। ଘରର ବାତାବରଣ ସୁଖଦାୟ ରହିଥାଏ। ଦ୍ୱିତୀୟ କଥା, ଯଦି ବଣି ଆପଣଙ୍କ ଘରେ, ଖାସ୍ କରି ଆପଣଙ୍କ ମୁଣ୍ଡ ଉପରେ କେବେ ଆସି ବସିଯାଇଥାଏ, ତେବେ ଏହା କଦାପି ବି ଅଶୁଭ ସଂକେତ ହୋଇନଥାଏ। ଏହା ତ କୌଣସି ଶୁଭ ସମାଚାରର ସଂକେତ ଅଟେ। ଆପଣଙ୍କୁ କୌଣସି ଖୁବ୍ ଶୀଘ୍ର ଶୁଭ ସମାଚାର ମିଳିବାର ଅଛି। ତୃତୀୟ କଥା, ବଣି ବହୁତ ଡରୁଆ ପକ୍ଷୀ ହୋଇଥାଏ। ସେ ବହୁତ ଶୀଘ୍ର ହିଁ କାହା ଘରକୁ ଆସିନଥାଏ। କିନ୍ତୁ ଯଦି ଏହି ପକ୍ଷୀ ଆପଣଙ୍କ ଘରେ କିମ୍ବା ଘରର ଆଖପାଖରେ ଆସି ବସବାସ କରନ୍ତି, ତେବେ ଆପଣ ଜାଣିଯାଆନ୍ତୁ କି ଆପଣଙ୍କ ଘରେ ବହୁତ ହିଁ ଶୁଭ ଓ ସକାରାତ୍ମକ ଉର୍ଜାର ସଞ୍ଚାର ଅଛି। ଏମିତି ଘରେ ରହିବା ବହୁତ ହିଁ ଶୁଭ ହୋଇଥାଏ। ଚତୁର୍ଥ କଥା, ଯଦି କୌଣସି ଦିନ କେବେ ବହୁତ ଘରଚଟିଆ ବା ବଣି ଆସି ଆପଣଙ୍କ ଛାତ ଉପରେ କିମ୍ବା ବାଲକୋନିରେ ବୋବାନ୍ତି, ତେବେ ଜାଣିଯିବେ କି ଆପଣଙ୍କ ଘରକୁ ବହୁତ ଶୀଘ୍ର ଶୁଭ ଫଳ ଆସୁଅଛି। କୌଣସି ଶୁଭ ସମାଚାର ବି ଆପଣଙ୍କୁ ମିଳିବାକୁ ଯାଉଛି। କିଛି ବିଶେଷ କାର୍ଯ୍ୟରେ ବି ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି କିମ୍ବା ଆପଣଙ୍କ ଘରକୁ କୌଣସି ବିଶେଷ ଅତିଥି ଆସୁଛନ୍ତି। ଘରଚଟିଆ ବା ବଣିଙ୍କର ବୋବାଇବା ବହୁତ ହିଁ ଶୁଭ ସଂକେତ ଅଟେ। ଘରେ ବଣି ପକ୍ଷୀ କିମ୍ବା ଘରଚଟିଆଙ୍କର ବସା ରହିବା ଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ ଏବଂ ନକାରାତ୍ମକ ଉର୍ଜା ଯଦି ଥାଏ, ତେବେ ତାହା ଘରୁ ବାହାରି ଚାଲିଯାଇଥାଏ। ତେଣୁ ଯଦି ବନ୍ଧୁଗଣ, କେବେ ଘରଚଟିଆ ବା ବଣି ଆସି ଆପଣଙ୍କ ଘରେ ବସା ବାନ୍ଧେ ଏବଂ କିଛି ସମୟ ପରେ ଉଡ଼ିଯାଏ, ତେବେ ତାକୁ ଭାଙ୍ଗନ୍ତୁ ନାହିଁ। କେତେଥର ବଣି ପକ୍ଷୀ ବା ଘରଚଟିଆ ପକ୍ଷୀ ବସା କରି ଉଡ଼ିଯାଏ ଏବଂ ପୁଣି ଥରେ ଉଡ଼ି ଆସି ସେଇଠି ରହିଥାଏ, ତେବେ ଏହା ଆହୁରି ବି ମଧ୍ୟ ଶୁଭ ହୋଇଥାଏ। ତେଣୁ ଆପଣ ଯେବେ ବି ବସା ପକ୍ଷୀ ଦେଖିବେ କି ଏଠି ଆଉ ପକ୍ଷୀ ତ ଆଉ ନାହାନ୍ତି, କିନ୍ତୁ ବସା ଜାଲ ସବୁ ଅଛି, ତେବେ ତାକୁ ଫୋପାଡ଼ି ଦେବେ ନାହିଁ, କାହିଁକିନା ଏହା ଶୁଭ ହୋଇଥାଏ। ତେବେ ଆପଣ ତାଙ୍କୁ ଘରେ ହିଁ ରଖିଦେବେ କିଛି ଦିନ। ତେବେ ବନ୍ଧୁଗଣ, ଏପରି ପକ୍ଷୀ ଆସିବା ଦ୍ୱାରା ଆମକୁ ଏପରି ଏପରି ସଂକେତ ମିଳିଥାଏ। କ'ଣ ଆପଣଙ୍କ ଘରେ ବି ଏହିସବୁ ପକ୍ଷୀମାନଙ୍କ ମଧ୍ୟରୁ କେବେ ଆସି ଆପଣମାନଙ୍କୁ ଏହିପରି ସଂକେତ ଦେଇଛନ୍ତି? ଯଦି ଦେଇଥାନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା ବନ୍ଧୁଗଣ ମନେ ରଖିଥିବେ, ଓ ଯଦି କେବେ କୌଣସି ପଶୁ ହୁଅନ୍ତୁ ବା କୌଣସି ପକ୍ଷୀ ହୁଅନ୍ତୁ, ଯେକୌଣସି ପଶୁ ପକ୍ଷୀ ହୁଅନ୍ତୁ, ଯଦି ସେମାନେ ଆସି ଆପଣଙ୍କ ଘର ପାଖରେ, ମାନେ କି ତଳେ ପଡ଼ିଥିବା ପାଣିକୁ ଯଦି ପିଉଥାନ୍ତି, ଯଦି ଆପଣ ଏହା ଦେଖିବେ, ତ ଆପଣ ତୁରନ୍ତ ଯାଇ କୌଣସି ପାତ୍ରରେ ପାଣି ନେଇ ତାଙ୍କୁ ପିଇବାକୁ ଦେବେ। ପଶୁ ପକ୍ଷୀ ଯିଏ ବି ଥାଆନ୍ତୁ, ତାଙ୍କୁ ଦେବେ, କାହିଁକିନା ତାଙ୍କୁ ସେତେବେଳେ ଶୋଷ ଲାଗୁଥାଏ। ଓ ଯଦି ଆପଣ ତାଙ୍କୁ ପାଣି ପିଆଇକି ଏପରି ପୁଣ୍ୟ କରନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।